ନମସ୍କାର। ଆଜି ଆସନ୍ତୁ ଡିସ୍କସନ୍ କରିବା ଅନଟ୍ୟାଲେଣ୍ଟେଡ୍ ଗାଏ ଉପରେ। ଆପଣ ସମସ୍ତେ ଜାଣିଛନ୍ତି, ସେ ଆଜି ଆରେଷ୍ଟ ହେଇଛନ୍ତି, ତାଙ୍କୁ ଜେଲ୍ ବି ହେବ। କେତେ ଦିନ ସଜା ହେବ, ସେଇଟା କେହି ଜାଣିନାହାନ୍ତି, ଆଗକୁ ଜଣାପଡ଼ିବ। ଆଜି ଆମେ କଥା ହେବା ରୋଷ୍ଟିଂ ଉପରେ। ଏଇଟା ଠିକ୍ କି? ଏସବୁ ଯାହା ହେଉଛି ଆମ ସମାଜରେ, ଏଇଟା କେତେ ଦୂର ଆମ ସମାଜ ପାଇଁ ଠିକ୍? ରୋଷ୍ଟିଂଟା ଏବେକାର ନୁହେଁ। ହିନ୍ଦୀରେ ବି ଆପଣ ଦେଖିଥିବେ, କ୍ୟାରି ମିନାଟି ଏସବୁ ରୋଷ୍ଟିଂ କରୁଛନ୍ତି। ଯେତେବେଳେ ହିନ୍ଦୀରେ କୌଣସି ଲୋକ ରୋଷ୍ଟିଂ କରେ ନା, କାହାକୁ ନେଇକି ମାନେ ସ୍ଲାଙ୍ଗ ୟୁଜ୍ କରେ, ମାନେ ଅଶ୍ଳୀଳ ଭାଷା କରନ୍ତି। ଯେହେତୁ ସେ ହିନ୍ଦୀରେ ଯେଉଁମାନେ ଦେଖିବେ ରୋଷ୍ଟିଂ କରୁଥିବେ, ତାଙ୍କ ଭାଷା ଶୁଣିବେ ନା, ଯେତେବେଳେ ଆମେ ଶୁଣୁ ନା, ଆମକୁ ଲାଗେ କୁଲ୍, ଏ ବଢ଼ିଆ ବଢ଼ିଆ କହିଲା, ବେଷ୍ଟ କହିଲା। ଯେତେବେଳେ ସେଇ ଭାଷା କୌଣସି ଓଡ଼ିଆ ୟୁଟ୍ୟୁବର ୟୁଜ୍ କରିବ ସମାଜରେ, ସିଏ ହେଇଯିବ ଖରାପ। କାହିଁକି ନା କାହିଁକି ସେ ଭାଷା ୟୁଜ୍ କରୁଛି? କିନ୍ତୁ ସେଇ ଭାଷା ଗୁଡ଼ା ଯେତେବେଳେ କ୍ୟାରି ମିନାଟି ୟୁଜ୍ କରୁଛି, ସେତେବେଳେ ତାର ଭିଡ଼ିଓରେ ବହୁତ ଭ୍ୟୁ ଯାଉଛି। ସବୁ ଭ୍ୟୁଜ୍ର ଖେଳ। ଯାହା ଭିଡ଼ିଓ ଭାଇରାଲ୍ ହେଇଗଲା, ସେ ଭାଷା କହିଲେ ବି ଆପଣଙ୍କୁ ଅମୃତ ଭଳିଆ ଲାଗିବ। କଥାଟା ବୁଝିପାରୁଛନ୍ତି? ଖାଲି ରୋଷ୍ଟିଂ ମାନେ ନୁହେଁ ଯେ ଜଣଙ୍କୁ ଭାଷା କହିକି, ଅଶ୍ଳୀଳ ଭାଷା ୟୁଜ୍ କରିକି ରୋଷ୍ଟ କରିପାରିବା। ଜଣଙ୍କୁ ହେଲ୍ଦି ରୋଷ୍ଟ ବି କରିପାରିବା। ଯେମିତି ହିନ୍ଦୀରେ ଗୋଟେ ଜଣଙ୍କ ଚ୍ୟାନେଲ୍ ଅଛି, ସେ ଯେଉଁ କ'ଣ ଟ୍ରିଗର୍ଡ ଇନସାନ, ମୁଁ ବି ଦେଖିଛି ତାଙ୍କ ଭିଡ଼ିଓ। ଭାଷା କହିବାକୁ ଗଲେ ନାହିଁ, ତଥାପି ତାଙ୍କ ଭିଡ଼ିଓ ମିଲିୟନ ମିଲିୟନ ଭ୍ୟୁଜ୍ ଯାଉଛି। ଓଡ଼ିଆରେ ତ ମୁଁ ଏତେ ଦେଖିନି। ଦେଖିଛି, ଦେଖିଛି, କହିବିନି ନା ଗୁଡ଼ା, ଦେଖିଛି। କିନ୍ତୁ ଓଡ଼ିଆରେ ଯେଉଁମାନେ ଭାଷା ୟୁଜ୍ କରୁନାହାନ୍ତି, ଆମକୁ ଲାଗୁଛି ଛି ଛି ଛି, ଏତେ ଖରାପ ଭାଷା ୟୁଜ୍ କରୁଛି। କିନ୍ତୁ ହିନ୍ଦୀରେ ଯେତେବେଳେ କୌଣସି ଲୋକ ଭାଷା ୟୁଜ୍ କରିକି କୌଣସି କାହା କଥା କହୁଛି, ନା ନା, ବଢ଼ିଆ କହିଲା, କୁଲ୍, ଆମକୁ ଟିକେ ଭାଇ ଶୋଧି ଦଉନ, ଆମ ନାଁ ଧରି ଶୋଧି ଦଉନ। କିନ୍ତୁ ଓଡ଼ିଆରେ ଯେତେବେଳେ ସେଇଟା ହେଉଛି, ଆମକୁ ଶୁଣିବା ପାଇଁ ଖରାପ ଲାଗୁଛି। ବୁଝିପାରୁଛ ନା ବୁଝିପାରୁନ? ଯାହା ପାଖରେ ଜନତା ଅଛି, ଯାହା ପାଖରେ ଅଡ଼ିଏନ୍ସ ଅଛି, ସିଏ ଆଜିକା ଡେଟ୍ରେ ରଜା। ଏଇ ଯେଉଁ ଜିନିଷଟା ହେଲା ଅନଟ୍ୟାଲେଣ୍ଟେଡ୍ ଗାଏ, ଏଇଟା କ'ଣ ଠିକ୍ କି? ତମେ ସୋସିଆଲ ମିଡ଼ିଆରେ କାହାକୁ ଭାଷା କହୁଛ ମାନେ ରିଟର୍ନ ଆସିବ। Every action is equal and opposite reaction, ନ୍ୟୁଟନର third ଲ। ତମେ ଯେମିତି କରିବ, ସମାଜ ତମକୁ ସେମିତି ଦେଖେଇବ। ତମେ ଯଦି କାହାକୁ ଭାଷା ଦେଇକି ରୋଷ୍ଟ କରୁଛ, ତମ ଭିଡ଼ିଓ ଯେତେ ଭ୍ୟୁଜ୍ ଯାଉ, ଭାଇରାଲ ହେଇଯାଉ, ତମେ ପଇସା ବି ଇନକମ୍ କରିଦିଅ, ବାଟରେ ଗଲାବେଳେ ବି ତମକୁ ଗୋଟେ କିଏ ଲୋକ କହିଦେବେ, ହଁ, ସୋଦାଗାଳି କରେ, କିଛି ଫରକ ପଡ଼ିବନି। ଯେମିତି ଯାହାକୁ ଯେମିତି ରସିଲା, ତାକୁ ମଲ୍ଲି ଫୁଲ ଭଳି ବାସିଲା। ଯାହା ଭିଡ଼ିଓରେ ଖାଲି ସୋଦାରେ ଭ୍ୟୁଜ୍ ଯାଉଛି, ଭାଇରାଲ ହେଉଛି, ସେ ସେଇ କାମ କରିବ, ତାକୁ ସେଇ କାମ ଜଣା। କିଛି ଖରାପ ନାହିଁ। ଯଦି ଆପଣଙ୍କ ଭିଡ଼ିଓରେ କାଲି ଭ୍ୟୁଜ୍ ଯିବ ନା, ଶହ ଶହ ଭ୍ୟୁଜ୍, ଆପଣ ବି କାଲି ସୋଦା କଣ୍ଟେଣ୍ଟରେ ପଇସା ଇନକମ୍ କରିବେ। କିଛି ଏଇଟା ଖରାପ ନୁହେଁ। ରୋଷ୍ଟ ବି କରିବା ଦରକାର। ଆଜିକା ଡେଟ୍ରେ ଯେମିତି ହେଲାଣି ସମାଜରେ, କେତେ କେତେ, ଆମ ଓଡ଼ିଶା, ଆମ ଇଣ୍ଡିଆ ଏମିତି ନୁହେଁ, ବାହାର ଦେଶର ଝିଅମାନେ ଆମ କଲଚରକୁ ଗ୍ରହଣ କଲେଣି, କିନ୍ତୁ ଆମେ ତାଙ୍କ କଲଚରକୁ ନେଉଛେ। ଆମର ସଂସ୍କୃତି ଏଇଟା ନୁହେଁ। ଆପଣ ନିଜେ ଭାବନ୍ତୁ, ଯେତେବେଳେ କିଏ ବାଟରେ ଗଲେ କହିଦେବ, ଅମକ ପୁଅ ନା ଏତେ ଖରାପ ଭାଷା କହୁଛି, ମୁଁ ତା ଭିଡ଼ିଓ କାଲି ଦେଖୁଥିଲି, କେମିତି ଲାଗିବ? ଏଠି କେମିତି ଲାଗିବ? କିନ୍ତୁ ୟଙ୍ଗ ପିଲାଙ୍କୁ ବହୁତ ଭଲ ଲାଗିବ। ଦେଖୁଛ ବାପା, ତାଙ୍କର କେତେ ଭ୍ୟୁଜ୍ ଯାଉଛି। ମନେ ରଖିଥାଅ, ପଇସାଟା ଲାଇଫରେ ମାଇନେ ରଖେ, ଏତେ ବି ନୁହେଁ ଯେ ଯେମିତି ଆମେ ନିଜ ସମ୍ମାନ, ଆତ୍ମସମ୍ମାନକୁ ହରେଇ ଦେବା। ଆଜି ଯେଉଁ ପିଲାର, ତମେ ୟୁଟ୍ୟୁବରେ ଭିଡ଼ିଓ କରୁଛ ମାନେ ତମକୁ କମେଣ୍ଟ ଆସିବ, ଖରାପ ଆସିବ, ଭଲ ଆସିବ। କ'ଣ ତମ ଭିତରେ ହେବ, ସେଇଟା ଅଲଗା କଥା। ରୋଷ୍ଟିଂ କରୁଛ ମାନେ ତମର ଶତ୍ରୁ କ୍ରିଏଟ୍ ହେବେ ମାର୍କେଟରେ। ତା ମାନେ ନାହିଁ ଯେ ମୋତେ ସେ କାହିଁ ଏମିତି କମେଣ୍ଟ କଲା, ମୁଁ ଯାଇ ତାକୁ ଲଢ଼େଇ କରିବି, କି ମୋତେ କାହିଁ ସେ ଏମିତି କହିଲା, ମୁଁ ତା ଉପରେ ଗୋଟେ ଭିଡ଼ିଓ। ଭିଡ଼ିଓ କର, ମେଣ୍ଟାଲି ଖେଳ, ଫିଜିକାଲି କାହିଁ ଯାଉଛ? ମନେ ରଖିଥାଅ, ଯଦି କଥାର ଯାହାର ଯେତିକି ପାୱାର ଅଛି ନା, ସେ ମାଡ଼ରେ ବି ନାହିଁ, ବନ୍ଧୁକରେ ବି ନାହିଁ। ସେଥିପାଇଁ ତ କଲମର ପାୱାର ବେଶୀ ଥାଏ। ତମେ ଯଦି କାହାକୁ ହରାଇବା ପାଇଁ ଚାହୁଁଛ, ତାର ରିପ୍ଲେ ସୋସିଆଲ ମିଡ଼ିଆରେ। ସୋସିଆଲ ମିଡ଼ିଆ ହେଲା ଆଜିକା ଡେଟ୍ରେ ବେଷ୍ଟ ୱେପନ୍ ଅନ୍ୟକୁ ହରାଇବା ପାଇଁକି, ଅନ୍ୟକୁ ବ୍ଲେମ୍ କରିବା ପାଇଁ। ଜୀବନ ନେଇଗଲେ କ'ଣ ହେବ? ଯଦି ଆଜି ମରିଯାଇଥାନ୍ତା, ଗୋଟେ ମାଆର ତା ପୁଅ ପଳେଇଥାନ୍ତା, ତମେ ଭାବୁଛ ତମ ପାଖରେ ତାର ଯେତିକି ସବସ୍କ୍ରାଇବର ଅଛନ୍ତି, କେତେ ଅଛନ୍ତି, 700, 800, କେତେ କ'ଣ ଥିବେ, ତମକୁ ସେତିକି ଆଉ ସେ ଭଲ ପାଇବା ଦେଇଥାନ୍ତା ଯେ ତାର ଜୀବନ ଯାଇଥାନ୍ତା ଭାରି? ଆଜି ତମେ ଯେଉଁ ଏତେ ଆତ୍ମଗର୍ବ ହେଇକି ଏଇସବୁ ଜିନିଷ ଗୁଡ଼ା ହେଉଛି, ଇଗୋଇଷ୍ଟ ମାଇଣ୍ଡ ଭିତରେ ପଶିଯାଉଛି, ମୁଁ କରିଦେବି, ମାରିଦେବି, ରକ୍ତ ଗରମ ହେବ, ୟଙ୍ଗ ଜେନେରେସନ୍ ରକ୍ତ ଗରମ ହେବ। ଥରଟେ ଭାବ, ତମର ଏତେ ସବସ୍କ୍ରାଇବର ଥିଲେ, ତମେ ଗୋଟେ ଏତେ ଛୋଟ ପରିବାରରୁ ଆସି ନିଜର ନାଁ କଲ, ଘର କଲ। ମୁଁ ବି ମାନୁଛି, ମୁଁ ତୁମ ଭିଡ଼ିଓ ଦେଖିଛି। ଯେତେବେଳେ ବେଶୀ ହାର୍ଡ଼ ହେଇଯାଏ ନା, ମୁଁ ଇୟର ଦେଇ ମନେ ମନେ ହସିକି ଦେଖେ। ଠିକ୍ ଅଛି, ଯାହାକୁ ଯେମିତି କହିଲି ବା, ରସିଲା ତାକୁ ମଲ୍ଲି ଫୁଲ ଭଳି ବାସିଲା। ମା ଖୁଆଇ ଦେଉଥିବା ଭିଡ଼ିଓ ବି ଦେଖିଛି, ଭଲ ଲାଗେ ଏ ଜିନିଷ ଗୁଡ଼ା। ଭାବ, ଆଜି ତମେ ଡେଟ୍ରେ ଗୋଟେ ଏଷ୍ଟାବ୍ଲିଶ୍ ହେଇଯାଇଥିଲ, ଭଲ ଇନକମ୍ ଥିଲା, ଏଇ ଯେଉଁ ଜିନିଷଟା କଲ ନା, ମନେ ରଖିଥାଅ, ସକ୍ସେସ୍ କେହି ଜଣଙ୍କୁ ହଜମ ହୁଏନି। ଆଜି ସେଇ ଜିନିଷଟା ହେଲା। ଦରକାର ଠାରୁ ଅଧିକ ମିଳିଲେ ମଣିଷ ବାନ୍ତି କରେ। ଆଜି ସେଇ ଜିନିଷଟା ହେଲା। ରୋଷ୍ଟିଂ କର, କେହି ଖରାପ କହୁନାହାନ୍ତି। ସମସ୍ତେ ରୋଷ୍ଟିଂ କରୁଛନ୍ତି, ଭାଷା ଉଡ଼ଉଛନ୍ତି। ସେଟା ତୁମ ଉପରେ ଡିପେଣ୍ଡ କରେ, ତୁମେ ସମାଜରେ କେମିତି, ତୁମେ ସମାଜରେ ତୁମକୁ କେମିତି ରେସ୍ପେକ୍ଟ ମିଳୁଛି, ତୁମେ କେମିତି ରେସ୍ପେକ୍ଟ ଦେଉଛ, ସେଇଟା ଚଳିବ, ସେଇଟା ଏକ୍ସଟ୍ରା, ସେଇଟା କିଛି ମାଇନେ ରଖେନି। ଯଦି ଆଜି ଜଣଙ୍କର ଜୀବନଟା ପଳେଇଥାନ୍ତା, ତୁମେ ନିଜେ ବି ରାତିରେ ଶୋଇପାରିନଥାନ୍ତା, ଠିକ୍ ମଣିଷ ହେଇଥାନ୍ତ। କ'ଣ ହେଲା? ଆରେଷ୍ଟ ହେଇଗଲ, ତୁମ ଚ୍ୟାନେଲ୍ ଆଜିକା ଡେଟ୍ରେ କ'ଣ ହେବ ତା ଠିକ୍ ଠିକଣା ନାହିଁ, ବୋଧେ ବ୍ଲକ୍ ଫ୍ଲକ୍ ହେଇଯିବ। ତୁମେ ଥରଟେ ଭାବିଛ ତୁମ ମା ବାପାଙ୍କ ଉପରେ କ'ଣ ବିତିବ? ଦୁନିଆ भाड़ में जाओ, यूट्यूबर भाड़ में जाओ, କିଏ କ'ଣ କେଉଁ ସମାଜ भाड़ में जाओ। ତ ମା କେମିତି ରାତିରେ ଶୋଇବେ, ବାପା କେମିତି ଶୋଇବେ? ଯେଉଁ ତୁମେ ତାକୁ ଗୋଟେ ଏତେ ଭଲ ଲାଇଫଷ୍ଟାଇଲ୍ ମା ବାପାଙ୍କୁ ଦେଉଥିଲ, ଆଗକୁ ଦେଇଥାନ୍ତ, ସେ ଆଉ ଦେଇପାରିବ? ତାଙ୍କ କଥା କେତେ ଭାବିଛ? ସେ କେବେ କେତେ ଦୁଃଖରେ ଥିବେ? ମୁଁ ସେଇଟା କହୁଛି, ରୋଷ୍ଟିଂ କର, ଜଣକୁ ସେତିକି କୁହ ଯଦି ସିଏ କହିବ ତୁମେ ସହିପାରୁଥିବ। ଜଣକୁ ସେତିକି ବ୍ଲେମ୍ କର, ଯେତେବେଳେ ସିଏ ତୁମକୁ ବ୍ଲେମ୍ କରେ ତୁମେ ସହିପାରୁଥିବ। ଆମ ଜନତା ମାନେ ବି ଅନେଇ ବସିଛନ୍ତି ନା ଆଜିକା ଡେଟ୍ରେ। ୟଙ୍ଗ ଜେନେରେସନ୍ ମାନେ ଭାଷା କିଏ, ସମସ୍ତେ କ'ଣ ଭାଷା କହିକି ଫେମସ୍ ହେଇଯାଉଛନ୍ତି ନା? ସେଇଟା ନୁହେଁ ବାବା, ଭାଷା କହିକି ସମସ୍ତେ ଫେମସ୍ ହେଇପାରିବେନି। ସେ କାହାର କେଟା ଲକ୍ ଥାଏ, କାହାର ଭିଡ଼ିଓ ପଳାଏ, କାହାର ଭାଇରାଲ୍ ହେଇଯାଏ। ତା ମାନେ ଯେ ଆମେ ସେଇ ଲାଇନ୍ରେ ସମସ୍ତେ ପଳେଇବା। ଆମ ଓଡ଼ିଆ ସମାଜ କେତେ ଭଲ ଭଲ ୟୁଟ୍ୟୁବର ଅଛନ୍ତି, ମୁଁ ବି ଯାହାକୁ ଦେଖି ପ୍ରେରଣା ଗ୍ରହଣ କରିଛି, ନାଇଁ ଭଲ ସମାଜକୁ କିଛି ଜ୍ଞାନ ଦେଉଛନ୍ତି। ସପୋଜ୍ ମୁଁ ଜଣକୁ ରୋଷ୍ଟ କଲି, ମୁଁ କେବେ ଭାବିଛି ତା ମନରେ କ'ଣ ଚାଲିଥିବ? କିନ୍ତୁ ତା ମାନେ ନୁହେଁ ଯେ ରୋଷ୍ଟ କରିବା ଜରୁରୀ ନୁହେଁ। କେଇ ଜଣ ଏମିତି ଅଛନ୍ତି, ମୁଁ ବି ନିଜେ ଭିଡ଼ିଓ ଦେଖିଛି, ତାଙ୍କୁ ରୋଷ୍ଟ କରିବା ନିହାତି ଜରୁରୀ ଥିଲା। ଅନଟ୍ୟାଲେଣ୍ଟେଡ୍ ଗାଏ ବି କରିଛି, ଓଡ଼ିଆ ଭାଇନା ସିଏ ବି କରିଛନ୍ତି, ସମସ୍ତେ ମୁଁ ଦେଖିଛି ଏଇଟା କରିବା ତାଙ୍କୁ ନିହାତି ଦରକାର ଥିଲା ଆଜିକା ସମାଜ ପାଇଁ। କିନ୍ତୁ ଯେତେବେଳେ ବେଶୀ ହେଇଯାଏ ନା, ଜିନିଷଟା ବେଶୀ ହେଇଯାଏ, ଅଳିଆକୁ ତୁମେ ଯେତେବେଳେ ବେଶୀ ଘାଣ୍ଟିବ ନା, ସେ ଗନ୍ଧେଇବ। ଆମ ଓଡ଼ିଆ କଲଚର, ଓଡ଼ିଆ ଭାଷା କେତେ ବଢ଼ିଆ, ଆମେ ତାକୁ ରିପ୍ରେଜେଣ୍ଟ କରିବା। ଏଇ ଯେଉଁ ଜିନିଷଟା ହେଲା, ମୁଁ ଶେଷରେ ଯଦି କହିବି, ସମ୍ପୂର୍ଣ୍ଣ ଭୁଲ ହେଲା। ଏମିତି କରିବା ଆଦୌ ଉଚିତ ନଥିଲା। ସେ ମା ବାପା କ'ଣ, ଆଜି ଯଦି ତାଙ୍କ ପୁଅ ପଳେଇଥାନ୍ତା, ଚାଲିଯାଇଥାନ୍ତା ଜୀବନଟା, ଜୀବନ ଗଲେ କେବେ ଆସିବନି। ପଇସା ଆସିବ, ନାମ ଆସିବ, ଶୋହରତ ଆସିବ, ସିଏ ଜେଲ୍ ଯିବ ନା। ଜେଲ୍ ଯାଇ ତୁମେ ଆଉ 2 ବର୍ଷ ପରେ ଆସିଲେ ବି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି କରିପାରିବ। କିନ୍ତୁ ୱାନ୍ସ ତାଙ୍କ ପୁଅଟା ଯାଇଥିଲେ ଭାରି, ସେ ଫେରି ପାରିଥାନ୍ତେ କି? ଏ ସବୁ ଭୁଲ ଜିନିଷ। ଭୁଲକୁ ମୁହଁରେ ଭୁଲ କୁହ, କେବେ ସପୋର୍ଟ କର ନା। ନାଇଁ ଭାଇ, ଏଇଟା ଭୁଲ। ଲୋକ ଯଦି ଆଜି ଅନଟ୍ୟାଲେଣ୍ଟ କାହାକୁ ସପୋର୍ଟ କରୁଥିଲେ, because ତାର ଫଲୋଅର ଦେଖିକି, because ତାର ବହୁତ ଫଲୋଅର ଥିଲା, ଭ୍ୟୁଜ୍ ଯାଉଥିଲା, ଭାଇରାଲ୍ ହେଉଥିଲା, ଏଷ୍ଟାବ୍ଲିଶ୍ ଥିଲା। ନ୍ୟୁଜ୍ ଚ୍ୟାନେଲ୍ ବାଲା ବି ମୁଁ ଦେଖିଛି ଗୋଟେ। ଆଜିକା ଡେଟ୍ରେ ତ ନ୍ୟୁଜ୍ ଏମିତି ହେଇଗଲାଣି, ଯାହାର ମାନେ ଯେଉଁ ଯାହାର କିଛି ନଥିବ ବି ତାଙ୍କ ପାଖକୁ ଯାଇ ତାଙ୍କ ଇଣ୍ଟରଭ୍ୟୁ ନେଇଯାଉଛନ୍ତି। ଯେମିତି ସବୁ ନ୍ୟୁଜ୍ ଚ୍ୟାନେଲ୍ ସେମିତି ନୁହେଁ। ଆମେ ଆମ ଅମଳରୁ ଦେଖିଯାଉଛୁ ଓଟିଭି, ମୁଁ ଦେଖି ସେତିକି ମୁଁ କହିପାରିବି। ମୋ ବାପା ବି ଦେଖନ୍ତି, ଆମେ ବି ଦେଖୁ, ଓଟିଭି, କନକ ନ୍ୟୁଜ୍ ଆମେ ଦେଖିଛୁ। ଏବେ ତ ୟୁଟ୍ୟୁବରେ କେତେ ନ୍ୟୁଜ୍ ଚ୍ୟାନେଲ୍ ଦେଖ, ସେଇ ତାଙ୍କରି ପାଖରେ ଇଣ୍ଟରଭ୍ୟୁ ଦେବେ, ତମେ କେମିତି ସକ୍ସେସ୍ ହେଲ, ଏମିତି ଭାଷା କହିଲ, ବଢ଼ିଆ କହିଲ, କେମିତି କହିଲ, ଇଏ କଲ। ହସ ବି ଲାଗେ ବେଳେବେଳେ। ଆଉ କ'ଣ ଦୁନିଆରେ କିଛି ନାହିଁ? ଓଡ଼ିଶାରେ କେତେ କରପ୍ସନ୍ ହେଉଛି, ତମେ ତାପରେ ଯାଇ କରୁନ। ଯେତେବେଳେ ସେଇ ପିଲା ଆରେଷ୍ଟେଡ଼ ହେଇଯିବ, ସେ ଏମିତି ହେଇଗଲା, ସିଏ ଆରେଷ୍ଟ ହେଇଗଲା, ସେ ସେମିତି ଆରେଷ୍ଟ ହେଇଗଲା। ସବୁ ଏଠି ବ୍ଲେଡ୍, ଏଠି ହେଲା ବ୍ଲେଡ୍, ଦୋମୁଣ୍ଡ, ସମସ୍ତଙ୍କ ଦୋମୁଣ୍ଡ। ତମର ଆଜି ନାଁ ଅଛି, ତମ ପଛରେ ଜନତା ଅଛି, ଲୋକ ଅଛି, ସମସ୍ତେ ଅଛି। ଆଜି ତମର ଭ୍ୟୁଜ୍ ଯାଉନି, ତମେ ଭାଇରାଲ୍ ହେଉନ, ତମକୁ ବାସିରେ ବି କେହି ପଚାରିବେନି। ଯିଏ ଆଜି ତମ ସାଙ୍ଗ ଥିବ, ସେ ତମ ପଛପଟେ ପାହାରିଂ କରିବ, କେହି ଛିଡ଼ା ହେବେନି। କିଏ ବ୍ଲେଡ୍, ବ୍ଲେଡ୍ ଦୁଇ ପଟ ଧାର ଥାଏ ନା, ଆଜି ଡେଟ୍ ସବୁ ସେଇଆ ହେଇଗଲା। ସେଥିପାଇଁ କି ଟିକେ ଦେଖି ଚାହିଁକି ତୁମେ ଯଦି କାହାକୁ ରୋଷ୍ଟ କରୁଛ, ତାପରେ ପ୍ରପର୍ ପଢ଼, କ'ଣ ମାନେ ତାର ସେ କ'ଣ ଠିକ୍ କରିଛି କି ଭୁଲ କରିଛି, ତାପରେ ତୁମେ ତାକୁ ରୋଷ୍ଟ କର। ଭ୍ୟୁଜ୍ ଚକରେ କେବେ ବି ଯାଅ ନା। ତୁମେ ତାପରେ ରୋଷ୍ଟ କର କି ନ କର, ଭ୍ୟୁଜ୍ ଆସିବ। କଣ୍ଟେଣ୍ଟ ଭଲ ଥିଲେ, କଣ୍ଟେଣ୍ଟରେ ଦମ୍ ଥିଲେ ଭ୍ୟୁଜ୍ ଆସିବ। ଆଜି ଜିରୋ ଭ୍ୟୁଜ୍ ଯାଇଛି, କାଲି ଗୋଟାଏ ଯିବ, 1 ମିଲିୟନ୍ ଯିବ, ଲକ୍ଷେ ଯିବ, ସେଇଟା ମାଇନେ ରଖେ ନାହିଁ। ତୁମେ କେତିକି ସମ୍ମାନ ଗ୍ରହଣ କଲ, ତୁମେ ଦୁନିଆକୁ କ'ଣ ଶିକ୍ଷା ଦେଉଛ, ସେଇଟା ମାଇନେ ରଖେ। ଯଦି ଗୋଟେ ଲାଇନ୍ କରିବି ଡେସ୍କ୍ରିପସନ୍, ଅନଟ୍ୟାଲେଣ୍ଟେଡ୍ ଗାଏ, ଯାହା ବି ଏଇଟା ହେଇଛି ସମ୍ପୂର୍ଣ୍ଣ ଭୁଲ ହେଇଛି। ସେ ପିଲା ପ୍ରତି ଏମିତି କରିବାର ନଥିଲା, ଯାହାକୁ ସେ ଗୁଳି ମାରିଛନ୍ତି। ଆଉ ଯଦି ଆକୁ ଆରେଷ୍ଟ ହେଉଛି, ଦଣ୍ଡ ମିଳିବା ଦରକାର, କାରଣ ଏଇଟା ରୁଲ୍। ଆଉ ଯଦି ତୁମେ ରୋଷ୍ଟ କରୁଛ, ଯେଉଁମାନେ ବି କରୁଛନ୍ତି, କରିଚାଲ। କମେଣ୍ଟ ଆସିବ, ଭିଡ଼ିଓ ଭାଇରାଲ୍ ହେଲେ, ଭ୍ୟୁଜ୍ ହେଲେ କମେଣ୍ଟ ଆସିବ, ଲୋକମାନେ ତୁମ ଶତ୍ରୁ କ୍ରିଏଟ୍ ହେବେ। ଶତ୍ରୁକୁ ଆଡ଼ ଆଖିରେ ଆଡ଼େଇ ଦିଅ ନା, ତୁମେ ତୁମ ବାଟରେ ଫୋକସ୍ କର ନା। ଯେ ତୁମେ ଠିକ୍ ଥିବ, ରାତିରେ ଶାନ୍ତିରେ ଶୋଇପାରୁଥିବ, ଛାତିରେ ହାତରେ କହୁଥିବ, ମୁଁ ଯାହା ରୋଷ୍ଟ କରୁଛି ଠିକ୍ କରୁଛି, ତାହେଲେ ଠିକ୍ ଅଛି। ସେତିକି ବୁଦ୍ଧି ସମସ୍ତଙ୍କ ହେଇଗଲାଣି, ତୁମେ ଜାଣିଛ କୋଉଟା ଠିକ୍, କୋଉଟା ଭୁଲ। ଏତିକି କହିବି। ଯଦି ଆପଣଙ୍କୁ କିଛି ଖରାପ ଲାଗୁଛି, କମେଣ୍ଟ ବି କରିପାରିବେ। ସେମିତି କିଛି ମୁଁ ଦେହକୁ କୌଣସି କାହା କଥା ନିଏନି।